ଏ ସପ୍ତାହର ନାରୀ ଶକ୍ତିରେ ଆମେ ପହଞ୍ଚିଛୁ ନବରଙ୍ଗପୁରଠାରେ। ଏଠାକାର ନାରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଏ ଅଞ୍ଚଳର ପ୍ରାକୃତିକ ଦୃଶ୍ୟରାଜି ପରି ଆପଣମାନଙ୍କ ମନରେ ଖୁସି ଭରିବା ସହିତ ଅନେକଙ୍କୁ ପ୍ରେରଣା ଦେବ। କୋମଲ ହେ କମଜୋର ନେହି ଶକ୍ତି କା ନାମ ନାରୀ ହେ ଜଗ କୋ ଜୀବନ ଦେନେ ବାଲି ମୌତ ଭି ତୁସେ ହାରି ହେ। ନାରୀ ଶକ୍ତିମୟୀ, ସେ ଲାସ୍ୟମୟୀ, ସେ ହାସ୍ୟମୟୀ, ସ୍ନେହରେ ବଢ଼େଇ ଦିଏ ତା ଛୁଆକୁ ଏବଂ ସେ ଏଭଳି ସଶକ୍ତ କରିବ ଯେଉଁ ସ୍ନେହର ପରଶରେ ତଦ୍ୱାରା ଝିଅଟି ଯେମିତି ଦୃଢ଼ ମନା ହେବ। ଦରକାର ନାହିଁ କି ତୁମେ ଗୋଟେ ହାଇ ଫାଇ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହିଁ ପଢ଼ିଲେ ତୁମେ ଗୋଟେ ଡକ୍ଟର ହୋଇପାରିବ। ଗୋଟେ ଛୋଟ ଜାଗାରେ ବି ଯଦି ତୁମେ ମନ ଦେଇକି ପାଠ ପଢ଼ିବ ତୁମେ ଡେଫିନେଟଲି ଗୋଟେ ଡକ୍ଟର କିମ୍ବା ଇଞ୍ଜିନିୟର ଯେଉଁଟା ଚାହୁଁଛ ସେଇଟା ବନିପାରିବ। ଅର୍ଗସ୍ ନାରୀ ଶକ୍ତି ଅନ୍ଲିମିଟେଡ୍ ସିଜନ୍ 3 ପୁରା ଏପିସୋଡ୍ ଦେଖନ୍ତୁ ପ୍ରତି ରବିବାର ରାତି 8:30 ଓ ସୋମବାର ଦିନ 2:30। ଆସୋସିଏଟ୍ ସ୍ପନ୍ସର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମିଲ୍କ ପ୍ରଡ୍ୟୁସର୍ସ ଫେଡେରେସନ୍, ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ, AMNS ଇଣ୍ଡିଆ, ସ୍ମାର୍ଟର ଷ୍ଟିଲ୍ସ, ବ୍ରାଇଟର ଫ୍ୟୁଚର୍ସ। ଉତ୍ତରପ୍ରଦେଶ ଟୁରିଜମ୍, ୟୁପି ନହିଁ ଦେଖା ତୋ ଇଣ୍ଡିଆ ନହିଁ ଦେଖା। ଅଙ୍କୁର, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ। ନାଲ୍କୋ, ଓଡ଼ିଶାର ପ୍ରଗତିର ସାଥୀ। LIC, ପ୍ରତିକ୍ଷଣ ଆପଣଙ୍କ ସାଥିରେ। ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।